ନମସ୍କାର। ଆଜି ଆମେମାନେ ବନେଇବା ମସୁର ଡାଲି ଏବଂ ଖୁଆକୁ ବ୍ୟବହାର କରି ଡାଲ ଫ୍ରାଏ। ଏହି ଡାଲ ଫ୍ରାଏଟି ରୁଟି ସାଙ୍ଗରେ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଚାଲନ୍ତୁ ଜାଣିନେବା ସାମଗ୍ରୀ ଗୁଡ଼ିକ। ଗୋଟେ ଛୋଟ ଚାମଚ ଜିରାର ବ୍ୟବହାର ଆମେମାନେ କରିବା। ଦୁଇଟି ଛୋଟ ଟମାଟୋକୁ ଆମେ ଏହିପରି ଭାବେ ଚାରି ଖଣ୍ଡ କରି କାଟି ନେବା। ଦୁଇଟି ମିଡ଼ିୟମ୍ ପିଆଜକୁ ଆମେ ଏହିପରି ପତଳା ପତଳା ସ୍ଲାଇସ୍ କରି ନେଇଛୁ। ଅଦା, ପିଆଜ, ଲଙ୍କା, ରସୁଣର ଛେଚା। ପ୍ରାୟ 30 ଗ୍ରାମ ଖୁଆକୁ ଆମେ ଭଲ ଭାବେ କୋରି ରଖିଛୁ ଏବଂ 100 ଗ୍ରାମର ମସୁର ଡାଲିକୁ ମୁଁ ଲୁଣ ହଳଦୀରେ ସିଝେଇ ରଖିଛି। 2 ଚାମଚ ରିଫାଇଣ୍ଡ ଅଏଲ୍ ଆମେମାନେ ନେଇଛେ। ଗୋଟେ ଚାମଚ ଗରମ ମସଲା ଆମେ ବ୍ୟବହାର କରିବା। ଲୁଣ ଆପଣ ସ୍ୱାଦ ଅନୁସାରେ ଡାଲିରେ ବ୍ୟବହାର କରିବେ। 100 ଗ୍ରାମର ମସୁର ଡାଲିକୁ ମୁଁ ନେଇ ସିଝେଇ ଦେବି। ଗୋଟେ ଛୋଟ ଚାମଚ କସୁରୀ ମେଥିକୁ ଆମେ ନେଇଛେ। ଲଙ୍କା ଗୁଣ୍ଡକୁ ଆପଣ ଆବଶ୍ୟକ ଅନୁସାରେ ନେବେ। ହଳଦୀ ଗୋଟେ ଛୋଟ ଚାମଚ କେବଳ ଡାଲି ସିଝେଇବା ପାଇଁ ବ୍ୟବହାର କରିବା। ଏଠାରେ ଆମେ 25 ଗ୍ରାମର ଅନସଲ୍ଟେଡ୍ ବଟର୍ ନେଇଛୁ। ସଲ୍ଟେଡ୍ ବଟର୍ ଆପଣମାନେ ବ୍ୟବହାର କରିବେ ନାହିଁ। କିଛି ଧନିଆ ପତ୍ରକୁ ଆମେମାନେ ବ୍ୟବହାର କରିବା। ପାଣି ଆମେ ଡାଲି ସିଝେଇବା ପାଇଁ ବ୍ୟବହାର କରିବା। ପ୍ରଥମେ ଆମେ କଡ଼େଇ ଗରମ କରି ସେଥିରେ 2 ଚାମଚ ରିଫାଇଣ୍ଡ ଅଏଲ୍ ଦେଇଦେବା ଏବଂ ଗୋଟେ ଚାମଚ ଜିରାକୁ ଫୁଟିବା ପାଇଁ ଛାଡ଼ିଦେବା। ଜିରାଟି ଫୁଟିଗଲା ପରେ ଆମେ ରଖିଥିବା ପିଆଜ କଟାକୁ ଏଥିରେ ଆଡ଼୍ କରିନେବା ଏବଂ ପିଆଜଟିକୁ ଭଲ ଭାବେ ମିଡ଼ିୟମ୍ ପିଙ୍କ କଲର୍ର ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ବେଶୀ ଫ୍ରାଏ କରିବେନି। ବର୍ତ୍ତମାନ ମୁଁ ଏଠାରେ ମୋ ଟମାଟୋ ଦୁଇଟିକୁ ଆଡ଼୍ କରିଦେଇଛି। ଜେନେରାଲି ଡାଲ ଫ୍ରାଏରେ ପିଆଜ ଓ ଟମାଟୋ ସାମାନ୍ୟ କଞ୍ଚା କଞ୍ଚା ବାଇଟ୍ ସାଇଜ୍ ହିସାବରେ ଥାଏ। ଆମେ ସେହିପରି ଏହାକୁ ଫ୍ରାଏ କରିନେବା। ବର୍ତ୍ତମାନ ମୁଁ ପିଆଜ ଓ ଟମାଟୋକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ହାଲକା ଭାଜି ନେବି। ମୁଁ ଏବେ ଆଡ଼୍ କରିନେବି ପିଆଜ, ରସୁଣ, ଅଦା ଓ ଲଙ୍କାର ଛେଚା। ମୁଁ ଏଠାରେ ଗୋଟେ ଛୋଟ ପିଆଜ, 5 କୋଲା ରସୁଣ, ଦୁଇଟି କଞ୍ଚା ଲଙ୍କା ଏବଂ ଗୋଟେ ଛୋଟ ଅଦା ଖଣ୍ଡକୁ ଦରଦର କୁଟା ପେଷ୍ଟ ବନେଇ ନେଇଛି। ଆମେ ବର୍ତ୍ତମାନ ରଖିଥିବା ଦୁଇଟି ବଟର୍ କ୍ୟୁବ୍କୁ ଏଥିରେ ଆଡ଼୍ କରିନେବା ଏବଂ ଭଲସେ ବଟର୍ ମେଲ୍ଟ ହେଲା ପର୍ଯ୍ୟନ୍ତ ଭାଜି ନେବା। ବର୍ତ୍ତମାନ ବଟର୍ଟି ମେଲ୍ଟ ହୋଇଯାଇଛି। ମୁଁ ବର୍ତ୍ତମାନ ଆଡ଼୍ କରିନେବି ଗୋଟେ ଛୋଟ ଚାମଚ କସୁରୀ ମେଥିକୁ ଏବଂ ଭଲ ଭାବେ ଭାଜି ନେବି। ମୁଁ ଏଠାରେ କିଛି ଲଙ୍କା ଗୁଣ୍ଡ ଏବଂ ଗରମ ମସଲାକୁ ଆଡ଼୍ କରି ଭଲ ଭାବେ ଫ୍ରାଏ କରିନେବି। ଆମେମାନେ ଫ୍ରାଏ କରିନେବା। ଦେଖନ୍ତୁ, ମୋର ମସଲାଟି ଭଲ ଭାବେ ଫ୍ରାଏ ହୋଇଯାଇଛି। ମୁଁ ଏବେ ପୂର୍ବରୁ ସିଝେଇ ରଖିଥିବା ଡାଲିକୁ ଏଥିରେ ଆଡ଼୍ କରିଦେବି। ଡାଲିଟିରେ ଆମେ ଏକ୍ସେସ୍ ପାଣି ରଖିବା ନାହିଁ, ପୁରା ଡ୍ରାଏ କରିକି ରଖିବା। ଏହା ମସଲା ସାଙ୍ଗରେ ମିଶିଗଲା ପରେ ହାଲକା ନରମ ହେଇଯିବ। ବର୍ତ୍ତମାନ ଡାଲିଟି ଭଲ ଭାବେ ମସଲାରେ ମିଶି ଯାଇଛି ଏବଂ ଫୁଟିବା ପାଇଁ ଷ୍ଟାର୍ଟ କରିଛି। ମୁଁ ଏଥିରେ ରଖିଥିବା କୋରା ଖୁଆକୁ ଆଡ଼୍ କରିଦେବି ଏବଂ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ମିଶାଇ ନେବି, ଯେପର୍ଯ୍ୟନ୍ତ ମୋର ଖୁଆ ଡାଲିରେ ମେଲ୍ଟ ହୋଇଯିବ। ତାପରେ ମୁଁ ଫୁଟିବା ପାଇଁ ଛାଡ଼ିଦେବି। ଏବେ ମୁଁ ଧନିଆ ପତ୍ରକୁ ଆଡ଼୍ କରିନେଇଛି ଏବଂ ଭଲ ଭାବେ ଡାଲିଟିକୁ ମିଶାଇ ଦେଇଛି। ଦେଖନ୍ତୁ, ଡାଲିଟିକୁ ଏହିପରି ଭାବେ ଆମେ ଘୋଟିବା ଦ୍ୱାରା ଡାଲିଟି ସ୍ମୁଥ୍ ହେଇଯିବ ଏବଂ ହାଲକା ପତଳା ହେଇଯିବ। ବର୍ତ୍ତମାନ ମସୁର ଡାଲିର ଖୁଆ ଦିଆ ହେଇଥିବା ଡାଲ ଫ୍ରାଏ ରେଡ଼ି। ଖାଆନ୍ତୁ।